ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ତମ ଆଡ଼େ ଶୀତ କେମିତି ହେଉଛି? ଆମ ଆଡ଼େ ପୁରା ଜବରଦସ୍ତ ହେଉଛି। ସକାଳୁ ସକାଳୁ ସେଇଥିପାଇଁ ଲେଟ୍ରେ ଉଠିଲି। ବ୍ରସ୍ କରିକି ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟରେ ବ୍ରେଡ଼୍ ଜାମ୍ ଖାଇଦେଲି। ତାପରେ ଆଉ ଯେଉଁ ଜିନିଷ ଖାଇଥିଲି, ବାସନଟା କିଏ ମାଜିବ? ତମେ? ମୁଁ ମାଜିବି ନା, ମାଜୁଛି। ଆଉ ତାପରେ ଏଇଠି ବସିକି ଟିକେ ମୋ ନେଲ୍ ରିମୁଭର୍ରେ ମୋ ନେଲ୍ ପେଣ୍ଟକୁ ରିମୁଭ୍ କରୁଥିଲି। ଆଉ ଏଇଠି ପୁରା କରିଦେଇଥିଲି ମୁଁ ରିମୁଭ୍। ତାପରେ ମୁଁ କଲେଜ ପାଇଁ ରେଡ଼ି ହେଉଥିଲି। ଆଉ ଲଞ୍ଚରେ ବିରିୟାନୀ ଖାଇକିରି ମୁଁ ଚାଲିଲି କଲେଜ। ଶୀତରେ ଟିକେ ଖରା ପଡ଼ିଲେ ଯେଉଁ ଶାନ୍ତି, ଓହୋ! ଏଇଠି ଦେଖନ୍ତୁ, ମୁଁ ନ୍ୟୁ ନେଲ୍ ପେଣ୍ଟ ଲଗେଇ ଦେଇଛି। ଖରାରେ ହାତଟା କେତେ ସୁନ୍ଦର ଦେଖାଯାଉଛି ନା? ଏଇଠି ଆମେ ୱେଟ୍ କରିଥିଲୁ ଉବର ଅଟୋର। ଉବର ଅଟୋ ଆସିଲେ ଆମେ କଲେଜ ଯିବୁ। କଲେଜରେ ଆସିକି ପହଞ୍ଚିଲା ପରେ ଦେଖନ୍ତୁ, ଏଇଠି ପୁରା ବୋତଲ ଗୁଡ଼ା ସାଇଜିକି ରଖାହେଇଛି। ଆଉ ଏଇ ଗୋଲ୍ଡ ବୋତଲଟା ଦେଖୁଛନ୍ତି, ଏଇଟା ହେଲା ଆମ ଚିନ୍ମୟୀ ମ୍ୟାଡ଼ାମଙ୍କର। ଯଦି ନେବାର ଅଛି, 1 ଲକ୍ଷ ଟଙ୍କା ପେମେଣ୍ଟ କରନ୍ତୁ ଆଉ ନେଇଯାଆନ୍ତୁ। ବୋପା, କ୍ଲାସ୍ ନ ଆଉଣି ଇଏ ପାଠ ପଢ଼ିଲାଣି। ଆଉ ଇଏ ତ ବସିକି ରିଲ୍ସ ଦେଖୁଛି। ଆଉ ନହେଲେ ଆଉ କ'ଣ କହିବି, କମେଡ଼ିଆନ୍ ନମ୍ବର ୱାନ୍। ନୂଆ ବର୍ଷ ଆସିବାର 7 ଦିନ ହେଇଗଲାଣି। ଆଜି ସମସ୍ତଙ୍କୁ ଅଭି ଆମର ହାପି ନ୍ୟୁ ଇୟର୍ ୱିଶ୍ କରୁଛନ୍ତି। ବା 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 ବା! ଏଇ ରିଲ୍ସଟାକୁ ଦେଖିକି ପାୟଲ ମ୍ୟାଡ଼ାମଙ୍କର ମୋର କଥା ହେଉଥିଲୁ। ଦେଖ, ତୋ ଫଟୋ ମୁଁ ମୋ ଫୋନରେ ଲଗେଇବି, ମୋ ଫଟୋ ତୁ ତୋ ଫୋନରେ ଲଗେଇବୁ। ଆମ ଦୁଇ ଜଣଙ୍କର ତ କେହି କରିବାର ନାହିଁ, ଆମେ ଦୁଇ ଜଣ ଦୁଇ ଜଣଙ୍କର ଲଗେଇଦେବା, ଓକେ? ଯେକୌଣସି ଉପାୟରେ ତ ଲାଇଫରେ ଗୋଟେ ଖୁସି ହେବା କଥା। ଆଉ ଆଉ ଏଇଠି ଦେଖୁନାହାନ୍ତି, ମୋତେ ଆହୁରି ଏକ୍ସଟ୍ରା ଖୁସି କରିବା ପାଇଁ ଅଭିଲିପ୍ସା ମ୍ୟାଡ଼ାମ୍ ଆମର କ'ଣ ଲେଖୁଛନ୍ତି ବ୍ଲାକ୍ ବୋର୍ଡ଼ରେ, ସେଇଟା ମୁଁ କହିପାରିବିନି। ଆପଣମାନେ ଦେଖିଦିଅନ୍ତୁ। ମୋତେ ଲାଜ ଲାଗୁଛି, ସେଥିପାଇଁ ମୁଁ କହିପାରିବିନି। ଆଉ କ୍ଲାସ୍ରେ ସାର୍ ଆମକୁ ପାଠ ଦେଲେ। ଆଉ ଆମେ କ'ଣ କରୁଥିଲୁ? ସାର୍ କ'ଣ ଲେଖିବାକୁ ଦେଲେ? ଆମେ ତ ଲେଖିଦେଲେ ଡଟ୍ ପ୍ଲଟ୍। ମୁଁ ବି ଲେଖିଦେଲି ଡଟ୍ ପ୍ଲଟ୍। ସରିଗଲା ଆମର। ସାର୍ ଆସିଲେ, ଆମେ ସରିଗଲା। ସାର୍ ଗୋଟେ ଢୋ କି ଚଟକଣି ଦେଲେ। କ୍ଲାସ୍ରେ ବଦମାସି ସାରିକି ଆମେ ଚାଲିଲୁ ଫୁଡ଼୍ କୋର୍ଟ, କାହିଁକି ନା ଶୀତ ଦିନେ ଟିକେ ଗରମା ଗରମ ମୋମୋ ଖାଇବାକୁ ମନ ହେଲା ତ ସେଥିପାଇଁ। ଆଉ ଏଇଠି ଅଭି ଆମର ସ୍ନାପ୍ ଦେଉଛନ୍ତି, ସ୍ନାପ୍ ଲଭର୍ ନା। ମୋମୋସ୍ ଖାଇସାରିଲା ପରେ ଗୋଟେ ଆଇସ୍କ୍ରିମ୍ ଖିଆ ଯାଇଥିଲା ଆଉ ମାଜା ପିଆ ଯାଇଥିଲା। ଆଉ ଆକୁ ଦେଖନ୍ତୁ, ଦେଖିକି ଜାଣିପାରୁଥିବେ କି ଆମ କ୍ଲାସ୍ର ସିଆର। କ୍ଲାସ୍ ନ କରିକି ଆସିକି ଫୁଡ଼୍ କୋର୍ଟରେ ବକଚୋଦି କାଢୁଛି। ମୁଁ ଦି ଚଟକଣି ଦେଇ ସାରିଲା ପରେ ମୋ ମନଟା ଶାନ୍ତି ହେଲା। ତାପରେ ଆମେ କଲେଜକୁ ବିଦାୟ ଦେଇକି ଚାଲିଲୁ ଘରକୁ। ଟିକେ ଷ୍ଟାଇଲ୍ ମାରୁଥିଲୁ ଚୁଆ ମୋର, ମାନେ କ୍ୟୁଟନେସ୍ ଓଭରଲୋଡ୍। ଘରକୁ ଆସିକି ପହଞ୍ଚିଲା ପରେ ଦେଖନ୍ତୁ, ଏ ମ୍ୟାଡ଼ାମଙ୍କର ପାଠ ପଢ଼ିବାକୁ ଯିବାକୁ ଇଚ୍ଛା ନାହିଁ, କିନ୍ତୁ ବାଧ୍ୟରେ ଯାଉଛନ୍ତି। ଆଉ ମୁଁ ବି ଏଇଠି ବସିଗଲି ପାଠ ପଢ଼ିବା ପାଇଁ। ଆଉ ଏଇଟା ହେଉଛି ମୋ ହ୍ୟାଣ୍ଡ ରାଇଟିଂ। ସୁନ୍ଦର ନା? ମୁଁ ଜାଣିଛି, ମୋ ଭଳିଆ ମୋ ହ୍ୟାଣ୍ଡ ରାଇଟିଂ ବି ସୁନ୍ଦର। ଘରେ ଟିକେ ଖାଇବାକୁ ଇଚ୍ଛା ହେଇଥିଲା ବାଇଗଣ ଦଳା ଆଉ ପଖାଳ ଭାତ। ସେଥିପାଇଁ ଆଜି ତାର ପ୍ରିପାରେସନ୍ ଚାଲିଥିଲା। ଆଉ ମୁଁ ତ ଖାଇ ପିଇକି ଶୋଇପଡ଼ିବି। ଆପଣମାନେ କାହା ମେସେଜର ୱେଟ୍ କରୁଛନ୍ତି କି? ଜମା ୱେଟ୍ କରନ୍ତୁ, ଯାଇକି ଶୋଇପଡ଼ନ୍ତୁ।